Welcome back to Vidyabharati study channel. ପିଲାମାନେ, ଆଜି 2025 ମସିହାରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ବ୍ଲକମାନଙ୍କରେ ଚାଲିଛି, ଏକ ତର୍କ ପ୍ରତିଯୋଗିତା, AI, artificial intelligence, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି, ଏଇ ତର୍କର ବିଷୟ ଚାଲିଛି। ଏହା ଉପରେ ମୁଁ ସୁନ୍ଦର ଭାବରେ ଏକ ଭିଡ଼ିଓ ବନେଇଛି, ଶୁଣନ୍ତୁ। ଆପଣମାନେ ଏମିତି କହିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ ବୋଲି ମୋର ଆଶା। କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆରମ୍ଭ କରୁଛି ପିଲାମାନେ। ସମୟ ମାନେ ଅବଧି ହେଉଛି 5 ମିନିଟ୍। 5 ମିନିଟ୍ ମଧ୍ୟରେ ଆପଣମାନେ ଏଇ ବକ୍ତୃତାକୁ ସାରିବାକୁ ପଡ଼ିବ। ଆପଣ 5 ମିନିଟ୍ ଅଧିକ ସମୟ ଦେବେ ନାହିଁ ବୋଧେ ସାର୍ମାନେ। ତେଣୁ ଏଇ 5 ମିନିଟ୍ର ଅବଧି ମଧ୍ୟରେ ଆପଣ ଯଦି ବିଶେଷ ଭାବରେ ମାନ୍ୟ ଧର୍ମ ଯଦି କରିବେ, ଏଠି ସେମିତି କରିବେ ନାହିଁ ଯେ ସେ ପୂଜ୍ୟ ଗୁରୁଜୀ ବୃନ୍ଦ, ଗୁରୁମା ବୃନ୍ଦ, ଅମକ ମୋତେ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି, ଭୁଲ ଥିଲେ କ୍ଷମା ଦେବେ। ତର୍କ ପ୍ରତିଯୋଗିତାରେ କୁହାଯାଏ ନାହିଁ ଭୁଲ ଥିଲେ କ୍ଷମା ଦେବେ ବୋଲି। ଆପଣ ଯାହା ତର୍କ ରଖିବେ, ଉପସ୍ଥାପନ କରିବେ, ତାହା ସିଦ୍ଧ ମତ ବୋଲି ଆପଣ ତର୍କ କରିବାକୁ ପଡ଼ିବ। ତେଣୁ ଆରମ୍ଭ କରୁଛି ବର୍ତ୍ତମାନ ମୁଁ। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ମଞ୍ଚାସୀନ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ରକେଟ ଯୁଗର ଭାଇ ଓ ଭଉଣୀମାନେ, ଆଜିର ତର୍କର ବିଷୟ ହେଉଛି ଏକ ବିତର୍କର ବିଷୟ ଯେ AI, artificial intelligence, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଗ୍ରହଣ କରିପାରିବ କି? ମୁଁ ଏହାର ସପକ୍ଷରେ ମତପୋଷଣ କରିବି, ମୋର ମତାମତକୁ ଉପସ୍ଥାପନ କରିବି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମାନିବେ ହିଁ ମାନିବେ, କାରଣ ମୋର ସେଇ ଯେଉଁ ଦୃଢ଼ ଯୁକ୍ତିକୁ ଆପଣମାନେ ଯଦି କିଏ ଖଣ୍ଡନ କରିପାରିବେ, ତାହେଲେ ଆପଣମାନଙ୍କର ଯୁକ୍ତିକୁ ମଧ୍ୟ ଉପସ୍ଥାପନ କରିପାରନ୍ତି। କହୁଛି, ପ୍ରଥମେ କିନ୍ତୁ କହିବି, ଶିକ୍ଷକ ଯାହାକୁ ଆମେ ପୂଜ୍ୟ ପୂଜାର ଆରାଧ୍ୟ ଦେବତା ବୋଲି କହୁଛେ, ସେ ଗୁରୁ ବା ଶିକ୍ଷକ, ଏହାର ସଂଜ୍ଞା କ'ଣ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁକାରଶ୍ଚ ଅନ୍ଧାରସ୍ତୁ ରୁକାରଶ୍ଚ ସ୍ତନିବର୍ତ୍ତକ ଅନ୍ଧକାର ନିବୃତ୍ତ୍ୟାତୁ ଗୁରୁରିତ୍ୟ ଭିଧୀୟତେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଆଜ୍ଞା ଦେଖନ୍ତୁ, ଶଳାକା ମାନେ ବାଡ଼ି, ଅଜ୍ଞାନ ତିମିରାନ୍ଧସ୍ୟ, ତିମିର ମାନେ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରୁ ଆମକୁ ଯେଉଁ ବ୍ୟକ୍ତି ଜଣକ ଜ୍ଞାନ ରୂପକ ବାଡ଼ି ଧରେଇ ଦେଇକି ଆଲୋକ ଆଡ଼କୁ ଟାଣି ଆଣନ୍ତି, ସେ ହେଉଛନ୍ତି ଗୁରୁ। ସେ ଦ୍ୱିତୀୟ ବ୍ରହ୍ମା ଆଜ୍ଞା। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି କୁହାଯାଏ। ଗୁରୁ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ଯେପରି ଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ଏକ ନୂଆ ଜିନିଷଟି ତିଆରି କରିପାରନ୍ତି ବ୍ରହ୍ମା, ସେଇ ବ୍ରହ୍ମା ହେଉଛନ୍ତି ଗୁରୁ। ସେ ଏ କୋମଳମତି ଶିଶୁ, ଯେଉଁମାନେ କି ଗୋଟିଏ ଗୋଟିଏ କଞ୍ଚା ମାଟିର ପିଣ୍ଡୁଳା, ସେ କଞ୍ଚା ମାଟି ପିଣ୍ଡୁଳାକୁ ସଠିକ୍ ରୂପ ଦେଇପାରନ୍ତି ସିଏ। କିନ୍ତୁ ମୁଁ କହିବି ବନ୍ଧୁଗଣ, ଆମେ ଗୋଟିଏ ମାତ୍ର ଯୁକ୍ତି ଉପସ୍ଥାପନ କରିପାରିବା ଯେ AI, artificial intelligence, ଏହା ଯେଉଁ ରୋବୋଟ ବୋଲି କହୁଛେ, ଏଇ ରୋବୋଟ ପାଖରେ ଯେଉଁ ଯନ୍ତ୍ରଚାଳିତ ମେସିନରେ ମାନବିକ ସ୍ପର୍ଶ ନାହିଁ, କୋମଳମତି ଶିଶୁମାନଙ୍କର ମନସ୍ତତ୍ଵ ଆବେଗକୁ ବୁଝିବା ପାଇଁ ଏକ ଦରଦୀ ହୃଦୟ, ସମ୍ବେଦନଶୀଳ ହୃଦୟ, ସହାନୁଭୂତିଶୀଳ ହୃଦୟ ନାହିଁ। ଏଥିପାଇଁ ଆମେ ଏକ ନକାରାତ୍ମକ ଦୃଷ୍ଟିରେ କହିବା ଯେ ନା, ଶିକ୍ଷକଙ୍କ ଭୂମିକା ଏହି AI କେବେ ଗ୍ରହଣ କରିପାରିବ ନାହିଁ। କିନ୍ତୁ ମୁଁ କହିବି ଏହା ସମ୍ପୂର୍ଣ୍ଣ ଭୁଲ, ଭୁଲ, ଭୁଲ। କାହିଁକି ଭୁଲ? ଭୁଲ କହିବି ଏଥିପାଇଁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ବିଜ୍ଞାନର ଚରମ ସୀମାରେ ପହଞ୍ଚି ପାରି ନାହିଁ ଆଜ୍ଞା। ଆଉ ଅଳ୍ପ କିଛି ବର୍ଷର ପ୍ରତୀକ୍ଷା, ସେଦିନ ସେଇ ପ୍ରତୀକ୍ଷାର ଅନ୍ତ ହେବ, ସବୁ ପ୍ରଶ୍ନର ସମାଧାନ ହେଇଯିବ। ଦିନ ଆସିବ ଏମିତି ସେନ୍ସର, ଏମିତି ଚିପ୍ସ, ଏମିତି ସବୁ ଅତ୍ୟାଧୁନିକ ସମସ୍ତ ଉପକରଣକୁ ଖଞ୍ଜି ଦିଆଯିବ AI ଦେହରେ, ଯେ ମାନବିକ ସ୍ପର୍ଶ ଦେଇପାରିବ, ଯିଏ ଦରଦୀ ହୃଦୟ, ଗୋଟିଏ ସମ୍ବେଦନଶୀଳ ସହାନୁଭୂତିଶୀଳ ହୃଦୟକୁ ବହନ କରି କୋମଳମତି ଶିଶୁମାନଙ୍କର ଦରଦୀ ହୃଦୟକୁ ବୁଝିପାରିବ, ସେମାନଙ୍କୁ ସାଉଁଳି ଦେଇପାରିବ, ପିଠିକୁ ଥାପୁଡ଼ି ଦେଇପାରିବ, ଆଗେଇ ଯିବା ପାଇଁ ଉତ୍ସାହିତ କରିପାରିବ। କାହିଁକି ସେ ଉତ୍ସାହିତ କରିପାରିବନି ଆଜ୍ଞା? ସେମିତି ସେନ୍ସର, ସେମିତି ଚିପ୍ସ ବର୍ତ୍ତମାନ ତିଆରି କରିବା ପାଇଁ ଲାଗିଛନ୍ତି ବୈଜ୍ଞାନିକମାନେ, ତିଆରି ହେବ ହିଁ ହେବ। ତେଣୁ ସେମିତି ଚିପ୍ସ ତିଆରି ନ ହେବା ଯାଏଁ ଆମେ କେବେ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବା ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଯେଉଁ ରୋବୋଟକୁ ଆମେ ଶିକ୍ଷକଙ୍କର ସ୍ଥାନ ଦେଇପାରିବା ନାହିଁ। କିନ୍ତୁ ଦିନ ଆସିବ, ନିଶ୍ଚିତ ଭାବରେ ହେଇପାରିବ। ସେଦିନ AI ନିଶ୍ଚିତ ଭାବରେ ଶିକ୍ଷକଙ୍କର ସ୍ଥାନ ଗ୍ରହଣ କରିପାରିବ, ଏହା ମୋର ଯୁକ୍ତି। ଏଠି ପୁଣି କହିବି, ଦେଖନ୍ତୁ ବନ୍ଧୁଗଣ, ଯେ ଦିନ ଥିଲା ସବୁ ଥିଲା ଜୟ ଯବାନ ଜୟ କିଷାନ, ଆଜି ଶୁଭୁଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ଏ ବିଜ୍ଞାନର ଯୁଗ। ମନୁଷ୍ୟ ଆଗେ ମନୁଷ୍ୟର ସଂଜ୍ଞା କ'ଣ କହୁନାହାନ୍ତି? ମନୁଷ୍ୟର ଇଚ୍ଛା ଶକ୍ତି ହେଉଛି ପ୍ରବଳ। Human wants are unlimited. କେଉଁ ଆବାହମାନ ଯୁଗରୁ, କେଉଁ କାଳରୁ ଆମେ ସମସ୍ତେ ଜାଣିଛେ, ମନୁଷ୍ୟର ଆଶା ହେଉଛି ଅସୁମାରୀ। ମସୀକୃଷ୍ଣ ଅନ୍ଧକାର ମଧ୍ୟରେ ଆଲୋକର ମହୋତ୍ସବ। ଏ ଯେଉଁ ଶିଶିର ସିକ୍ତ ଦୁର୍ବାଦଳ ମଧ୍ୟରେ ସମଗ୍ର ନଭର ପରିକଳ୍ପନା କରେ ମନୁଷ୍ୟ। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଚାହେଁ, ମୁଁ ବିଳାସ୍ୟ ବ୍ୟସନରେ ରହିବି। ଆଉ ସେଇ ବିଳାସ୍ୟ ବ୍ୟସନ କିପରି ରହିବ ସିଏ, ତାହା କେବଳ ସମ୍ଭବ ହେବ AI ଦ୍ୱାରା। ଦେଖନ୍ତୁ ଆଜ୍ଞା, ଯୁକ୍ତରାଷ୍ଟ୍ର ଆମେରିକା କୁହନ୍ତୁ, ଜର୍ମାନୀ କୁହନ୍ତୁ, ଜାପାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସେଭଳି ବିକଶିତ ଦେଶମାନଙ୍କରେ ଲୋକମାନେ ବସୁଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ AI କରୁଛି। ଏଇ ଯନ୍ତ୍ରଚାଳିତ ଭୃତ୍ୟ, ଏଇ ଯନ୍ତ୍ରଚାଳିତ ମନୁଷ୍ୟ ଏକ ଆଜ୍ଞାବହ ଭୃତ୍ୟର ଭୂମିକା ଯଦି ଗ୍ରହଣ କରୁଛି, ଆମେ କାହିଁକି ଏହାକୁ ଆପଣାଇବା ନାହିଁ? କାହିଁକି ଏହାକୁ ଏକ ନକାରାତ୍ମକ ଦୃଷ୍ଟିରେ ଆମେ ଦେଖିବା? ସେଇ ସକାରାତ୍ମକ ଦୃଷ୍ଟି ଭଙ୍ଗୀରେ ଆମେ ଯଦି ଚାହିଁବା, ପୁଣି ଯେଉଁ ଯେଉଁ ଅସମ୍ପୂର୍ଣ୍ଣତା ଅଛି, ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ସେ ରୋବୋଟ ମେସିନ୍ ବା AI machine, ତାକୁ କେମିତି ଆମେ ପୂରଣ କରିକି ଏହାକୁ ସ୍ୱୟଂ ସମ୍ପୂର୍ଣ୍ଣ ଏକ ରକ୍ତ ମାଂସଧାରୀ ମନୁଷ୍ୟ, ଯାହା ଦେହରେ ଆବେଗତା ଥିବ, ମାନବିକ ସ୍ପର୍ଶ ଥିବ, ସେମିତି ମନୁଷ୍ୟରେ ବା ସେମିତି ଏକ ଯନ୍ତ୍ରରେ ପରିଣତ କରିବା ପାଇଁ ଚେଷ୍ଟା ନ କରିବା କାହିଁକି? ଆମେ କହିବା ଯେ ଏହା ଶିକ୍ଷକ ଆଉ ବା ମନୁଷ୍ୟର ସ୍ଥାନ ନେଇପାରିବ ବା ଏମିତି ତୁଳନାତ୍ମକ ବିବରଣୀ ରଖିବା, ଏଇ ତୁଳନାତ୍ମକ ବିବରଣୀ ଠିକ୍ ନୁହେଁ। ଶିକ୍ଷକ ସବୁବେଳେ ଆଜ୍ଞା ଶିକ୍ଷକ, ଶିକ୍ଷାଦାନ କରନ୍ତି, ସେ ଆମକୁ ଆଲୋକ ଆଡ଼କୁ ଟାଣି ନିଅନ୍ତି, ଦେବତ୍ୱର ଅଧିକାରୀ ହେଉଛନ୍ତି ସିଏ। ତେଣୁ ଆମେ କେବେ ହେଲେ ଏକ ତୁଳନାତ୍ମକ ବିବରଣୀ ରଖିବା ନାହିଁ ଯେ ଶିକ୍ଷକ ବଡ଼। ଏଇଟା ତ ସେମିତି ବୁଝାଉଛି ନା ଆଜ୍ଞା, ଯେ ଶିକ୍ଷକ ବଡ଼ ନା AI ବଡ଼? ଆରେ, AI କି ତିଆରି କଲା କିଏ? AI କି ତିଆରି କରିଛନ୍ତି ତ ଆମର ଏଇ ମନୁଷ୍ୟମାନେ ତିଆରି କରିଛନ୍ତି ନା। ତେଣୁ ମନୁଷ୍ୟର କାର୍ଯ୍ୟରେ ଯଦି ସେ ଲାଗିବ, ମନୁଷ୍ୟ ଟିକେ ବିଶ୍ରାମ ନେବ, ସେଠି AI ସବୁ ଲୋକମାନଙ୍କର କାର୍ଯ୍ୟକୁ ବା କାର୍ଯ୍ୟଭାରକୁ ଗ୍ରହଣ କରିବାର କେଉଁଠି ବ୍ୟତିକ୍ରମ ରହିଲା? କୁହନ୍ତୁ କେତେଜଣ ବନ୍ଧୁଗଣ, ଯେ କେଉଁ ଶିକ୍ଷକମାନେ ଜଟିଳ ପ୍ରଶ୍ନର ସମାଧାନ ସମୟରେ କାଲକୁଲେଟର କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରର ସହାୟତା ଲୋଡ଼ୁନାହାନ୍ତି? ଗୋଟେ ଜଟିଳ ପ୍ରଶ୍ନ ଆମେ କଷୁଛେ, ଗୋଟେ ବଡ଼ ବର୍ଗମୂଳଟିଏ ପଡ଼ିଲା, ଆମେ ଆଖି ପିଛୁଳାକେ କାଲକୁଲେଟରକୁ ୟୁଜ୍ କରୁଛେ। ତେଣୁ ଯଦି ଶିକ୍ଷକମାନେ, ଶିକ୍ଷକ ସମାଜ ବର୍ତ୍ତମାନ ଦେଖୁଛନ୍ତି, ଲକ୍ଷ ଲକ୍ଷ ପିଲାମାନଙ୍କର ମାଟ୍ରିକ କୋଶ୍ଚିନ୍ ପେପର କଥା କୁହନ୍ତୁ, ମାଟ୍ରିକ ପରୀକ୍ଷାର ଯେଉଁ ମୂଲ୍ୟାଙ୍କନ ହେବ, ଯେଉଁ ଖାତା, ସେ ଆନ୍ସର ସିଟ୍କୁ, OMR ସିଟ୍କୁ ସେମାନେ କରେକ୍ସନ୍ କରିବା ପାଇଁ ଏଇ AI ମେସିନ୍ର ବା କମ୍ପ୍ୟୁଟର ସହାୟତା ନେଉଛନ୍ତି, ତାହେଲେ ଶିକ୍ଷକଙ୍କର ସ୍ଥାନରେ ଆମେ ଗୋଟିଏ AIକୁ କାହିଁକି ବିନିଯୋଗ କରିବା ନାହିଁ? ଆଜ୍ଞା, ମୋର ଜେଜ ସେ ଜଣେ ଶିକ୍ଷକ ଥିଲେ। ମୁଁ ଦେଖିଛି, ପିଲାବେଳୁ ଦେଖିଛି। ମୋର ବାପା ବି ଜଣେ ଶିକ୍ଷକ, ପିଲାବେଳୁ ମୁଁ ଦେଖି ଆସିଛି ଆଜ୍ଞା। ଯେତେବେଳେ ମୋ ବାପା ଯୁବକ ଥିଲେ, ଘଣ୍ଟା ଘଣ୍ଟା ଧରି ଶିକ୍ଷକତା କରୁଥିଲେ, ମାନେ ପିଲାମାନଙ୍କୁ ପଢ଼ାଉଥିଲେ, ନିରବଚ୍ଛିନ୍ନ ଭାବେ ପଢ଼ାଉଥିଲେ ଆଜ୍ଞା, ଥକି ଯାଉନଥିଲେ। କିନ୍ତୁ ବୟସର ଅପରାହ୍ନରେ ମୋ ବାପା ଆଜି ରୁଗ୍ଣ ପ୍ରାୟ, ଆଜି ବେଡ୍ ରିଡେନ୍ ପେସେଣ୍ଟ ପରି ଶୋଇପଡ଼ିଛନ୍ତି, କାରଣ ତାଙ୍କ ଦେହ ଭଲ ରହୁନି, ଡାଇବେଟିସ୍, ମଧୁମେହରେ ଆକ୍ରାନ୍ତ। ଘଣ୍ଟା ଘଣ୍ଟା ଧରି ପଢ଼ାଇ ପାରୁଥିବା ଜଣେ ସମ୍ବେଦନଶୀଳ, ସହାନୁଭୂତିଶୀଳ ମନୁଷ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ। ସେ 2 ଘଣ୍ଟା ପଢ଼ାଇବା ଦୂର କଥା, 10 ମିନିଟ୍ ପଢ଼ାଇଲା ବେଳକୁ କଣ୍ଠ ବସିଯାଉଛି, ଖଁ ଖଁ ଖାସୁଛନ୍ତି। ତ ଏଇଭଳି ବାର୍ଦ୍ଧକ୍ୟ ସମୟରେ ଶିକ୍ଷକତା କରିବା ହିଁ ମୂର୍ଖାମି। ତାଙ୍କ ସ୍ଥାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI machine ନେଲେ କ୍ଷତି ବା କ'ଣ କୁହନ୍ତୁ ଆଜ୍ଞା? ଗୋଟିଏ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତର ଆପଣ ଦେବେ। ସମସ୍ତ ପ୍ରଶ୍ନର ଉତ୍ତର ସେଠାରେ ହିଁ ଲୁକାୟିତ ରହିଛି। ଦେଖ, ଶୁଣନ୍ତୁ, କହୁଛି ମୁଁ। କୌଣସି ଦୂର ସ୍ଥାନକୁ ଯିବା ପାଇଁ ପୂର୍ବ କାଳରେ, ମାନେ ଅତୀତରେ, ଆମେମାନେ ଗୋଟେ ଘୋଡ଼ା, ଯେ ରକ୍ତ ମାଂସଧାରୀ ଏକ ପ୍ରାଣୀ, ସେ ମନୁଷ୍ୟର ଆବେଗକୁ ବୁଝିପାରୁଥିଲା। ଆପଣମାନେ ସମସ୍ତେ ଶୁଣିଥିବେ, ରାଣା ସଂଘଙ୍କର ଗୋଟେ ଘୋଡ଼ା ଥିଲା ଚେତକ ବୋଲି। ସେ ବୁଝିପାରୁଥିଲା ମାଲିକକୁ କେମିତି ନେଇକି ମୁଁ ଯୁଦ୍ଧ କରିବି, ଯୁଦ୍ଧ କ୍ଷେତ୍ରରେ ମୁଁ କେମିତି ଡେଇମି, ସବୁ ବୁଝିପାରୁଥିଲା ଆଜ୍ଞା। ସେଇଭଳି ଗୋଟିଏ ଘୋଡ଼ା ପିଠିରେ ଆମେ ବସି ଆଜିକା ଯୁଗରେ, ଆଜି ବିଜ୍ଞାନର ଏଇ ଯେଉଁ ଅତ୍ୟାଧୁନିକ ଯୁଗରେ ଘୋଡ଼ା ପିଠିରେ ବସି ଆମେ ଯାତ୍ରା କରିବା ନା ମୋଟର ସାଇକେଲ ପରି ଏକ ନିର୍ଜୀବ ଯନ୍ତ୍ର ଉପରେ ବସି ଯାତ୍ରା କରିବା? ସମସ୍ତେ ହାତ ଟେକି କହିବେ ଘୋଡ଼ା ନୁହେଁ, ବରଂ ଆମେ ସମସ୍ତେ ସେଇ ନିର୍ଜୀବ ପାଷାଣ ବୋଲି କୁହନ୍ତୁ ବା ନିର୍ଜୀବ ବୋଲି କୁହନ୍ତୁ, ଯନ୍ତ୍ର ଉପରେ ବସି ଯେଉଁଥିରେ ପେଟ୍ରୋଲ ପକାଇବା, ଷ୍ଟାର୍ଟ କରିବା, ଚାଲିଲା ଗାଡ଼ି, ଆମେ ସମସ୍ତେ ସେଥିରେ ଯାତ୍ରା କରୁଛେ। କାରଣ ସେ ବାଟରେ ଥକିଯିବ ନାହିଁ, ଘୋଡ଼ା ଥକିଯିବ, ଘୋଡ଼ା ଥକିଯିବ, କିନ୍ତୁ ଏ ମୋଟର ସାଇକେଲ ଥକିବ ନାହିଁ। କିନ୍ତୁ ମୋଟର ସାଇକେଲକୁ ଏଠି ଖଟେଇବ କିଏ? ଚାଳକ। ଠିକ୍ ସେମିତି ଆଜି ଏଆଇକୁ ଖଟେଇବା ପାଇଁ ଶିକ୍ଷକ ସମାଜ ଆଗେଇ ଆସନ୍ତୁ। ସେମାନେ ଏହାକୁ ଏମିତି ସେନ୍ସର ଆଉ ଚିପ୍ସ ମାଧ୍ୟମରେ ସଜାଇ ଦିଅନ୍ତୁ ଯେ ତାହା ରକ୍ତ ମାଂସ ଧରି ମାନବିକ ସ୍ପର୍ଶ ଦେଉଥିବା, ଆବେଗର ଅଧିକାରୀ ହୋଇଥିବା, ସହାନୁଭୂତିଶୀଳ ସମ୍ବେଦନଶୀଳ ମନୁଷ୍ୟର ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ ହୋଇପାରିବ, ଯାହା ମନୁଷ୍ୟର କାର୍ଯ୍ୟକୁ କରିବ। ଘଣ୍ଟା ଘଣ୍ଟା ଧରି ନିରବଚ୍ଛିନ୍ନ ଭାବରେ ସେ ଖଟିପାରିବ ଏବଂ ସମସ୍ତେ ଆମେ ସେଇ ମଜାକୁ ସମସ୍ତେ ଏନ୍ଜୟ କରିବା। ତାହା ହେଉଛି ସମସ୍ତଙ୍କର କାମ୍ୟ, ସମସ୍ତଙ୍କର ଏକ ଲକ୍ଷ୍ୟ ହେବା ଉଚିତ ବୋଲି ମୁଁ କହୁଛି। ତେଣୁ ଆଉ ଅଧିକ ବନ୍ଧୁଗଣ ମୁଁ କହିବି ନାହିଁ, ସମୟ ତ ହୋଇଗଲାଣି। ଆମେ ଯେପରି କହୁଛେ ବୀଜଗଣିତ ଆଜି ପାଟିଗଣିତର ସ୍ଥାନକୁ ନେଇଛି। ବୀଜଗଣିତର ଅର୍ଥ କ'ଣ ଆଜ୍ଞା? Put the formula, get the answer. ଆନ୍ସର୍ଟିଏ ପାଇବା ପାଇଁ ଯେଉଁଠି ଯେଉଁ ସୂତ୍ର ପ୍ରୟୋଗ କରିବା, ଯଦି ଆମେ ସେଇ ସୂତ୍ର ପକାଇଦେବା, ପ୍ରୟୋଗ କରିବା, ତାହେଲେ ଅତି ଆରାମରେ କେଡ଼େ ବଡ଼ ଜଟିଳ ଅଙ୍କ ମଧ୍ୟ ସମାଧାନ ହୋଇଯାଉଛି। ଯେମିତି ଅଙ୍କଟିର ସମାଧାନ ହୋଇପାରିଲା, ଠିକ୍ ସେମିତି ଆମେ ଯଦି ସେମିତି ସେନ୍ସର୍ସ, ସେମିତି ଚିପ୍ସ ଆଜିକାର ଏଆଇ ଦେହରେ ଖଞ୍ଜି ଦେଇପାରିବା, ଆହୁରି ଅତ୍ୟାଧୁନିକ କମ୍ପ୍ୟୁଟରକୁ ତା ଦେହରେ ସୁପର କମ୍ପ୍ୟୁଟରମାନଙ୍କୁ, ସେନ୍ସରମାନଙ୍କୁ, ଚିପ୍ସକୁ ଖଞ୍ଜି ଦେଇପାରିବା, ଦିନ ଆସିବ ସେ ମଧ୍ୟ ମନୁଷ୍ୟର କୋମଳମତି ଶିଶୁମାନଙ୍କର, ଆମେ ଯେଉଁ କହୁଛେ ଯେ ଶ୍ରେଣୀଗୃହ ହେଉଛି ମଣିଷ ତିଆରି କାରଖାନା, ଯେଉଁଠି ଅନେକ ମାଟିର ପିଣ୍ଡୁଳାମାନେ ବସିଛନ୍ତି, ସେଇ କୋମଳମତି ଶିଶୁମାନଙ୍କର ମନସ୍ତତ୍ଵକୁ ବୁଝିପାରିବ, ଆବେଗକୁ ବୁଝିପାରିବ, ତାର ମନସ୍ତତ୍ଵକୁ ବୁଝି ଏକ ଦରଦୀ ମନୁଷ୍ୟ ହିସାବରେ ପିଠି ଥାପୁଡ଼େଇ କହିପାରିବ, ଉତ୍ସାହିତ କରିପାରିବ, କହିପାରିବ, ଆଗେଇ ଚାଲରେ ପିଲାମାନେ, ତୁମେ ଆଗେଇ ଚାଲ। ସେମିତି ଏକ ଏଆଇ କେମିତି ତିଆରି କରିବା? ଆଉ ବେଶୀ ଦିନ ନୁହେଁ ଆଜ୍ଞା, ଆମେରିକା, ଜର୍ମାନୀ, ଜାପାନରେ ତ ସେମିତି ଏଆଇ ବର୍ତ୍ତମାନ ଉପଲବ୍ଧ। ଆଉ କେମିତି ତାଠୁ ଭଲ ଗୋଟେ ଏଆଇ ଆମେ ତିଆରି କରିବା, ତାହା ଏଇ ଛାତ୍ର ସମାଜ, ଶିକ୍ଷକ ସମାଜଙ୍କ ହାତରେ ନ୍ୟସ୍ତ ରହୁ ବୋଲି ମୁଁ ଅନୁରୋଧ କରି ମୋର ଆଜିର ତର୍କକୁ ଏଠାରେ ଉପସ୍ଥାପନ କଲି। ତେଣୁ ଆପଣମାନେ କିପରି ଏହାକୁ ଖଣ୍ଡନ କରିବେ ଆପଣମାନେ ଜଣାନ୍ତୁ। ଗୋଟିଏ ମାତ୍ର ଖଣ୍ଡନ କରିବେ ଆପଣ ଯେ ଏଆଇ ହେଉଛି ଏକ ମେସିନ୍, ଏହା ପାଷାଣ, ମାନେ ଏହା ନିଷ୍ପନ୍ଦ, ଏହା ଦେହରେ ଜୀବନ ନାହିଁ। ପେଟ୍ରୋଲ ସରିଗଲେ ଗାଡ଼ି ଯେମିତି ଯାଏ ନାହିଁ, ବ୍ୟାଟେରୀ ସରିଗଲେ ଏହା ମଧ୍ୟ ସେମିତି ନିଷ୍ପନ୍ନ ହୋଇଯିବ, ମାନେ ଯନ୍ତ୍ରଚାଳିତ ମନୁଷ୍ୟ ବସି ପଡ଼ିବ, ଆଉ କାମ କରିପାରିବ ନାହିଁ। ତେଣୁ ସେ ମନୁଷ୍ୟର ଆବେଗକୁ ଚିହ୍ନି ପାରିବ ନାହିଁ, ଜାଣିପାରିବ ନାହିଁ। ଆଜ୍ଞା, ସୂକ୍ଷ୍ମାତି ସୂକ୍ଷ୍ମ, ଜଟିଳରୁ ଜଟିଳ ଅସ୍ତ୍ରୋପଚାର କରିପାରୁଛନ୍ତି ଏଇ ଏଆଇ। ମଙ୍ଗଳ ଗ୍ରହକୁ ଯାଉଛି, ସାଟେଲାଇଟ୍କୁ ଘୁରାଉଛି ଘଣ୍ଟା ଘଣ୍ଟା ଧରି, ବର୍ଷ ବର୍ଷ ଧରି ଏହି ଏଆଇ। ତାହେଲେ ଶିକ୍ଷକଙ୍କର ଭୂମିକାକୁ କାହିଁକି ଏହା ତୁଲାଇ ପାରିବ ନାହିଁ କୁହନ୍ତୁ ମୋତେ? ହଜାର ହଜାର ପେଜ୍, ହଜାର ହଜାର କୋଶ୍ଚିନ୍କୁ, ହଜାର ହଜାର ଶ୍ଲୋକକୁ ଯଦି ଶିକ୍ଷକମାନେ ସେମାନଙ୍କର ଲ୍ୟାପଟପ୍ରେ, ଏଆଇ ମେସିନ୍ରେ ସଂରକ୍ଷିତ କରି ରଖୁଛନ୍ତି, ତାହେଲେ ଶିକ୍ଷକମାନେ ଯଦି ଲ୍ୟାପଟପ୍, ଶିକ୍ଷକମାନେ ଯଦି ମୋବାଇଲ, ଶିକ୍ଷକମାନେ ଯଦି କାଲକୁଲେଟର ବ୍ୟବହାର କରୁଛନ୍ତି, ତାହେଲେ ଆମେ କାହିଁକି ବନ୍ଦ କରି ମନା କରିବା ଯେ ନାଇଁ, ଏହା ଏକ ମେସିନ୍, ଏହା ଶିକ୍ଷକମାନଙ୍କର ଭୂମିକା ଗ୍ରହଣ କରିପାରିବ ନାହିଁ? ତେଣୁ ମୁଁ କହିଲି ଯେ ନିଶ୍ଚିତ ଭାବରେ ଦିନ ଆସୁ, ଆମର ଏ ଶିକ୍ଷକ ସମାଜ, ଛାତ୍ର ସମାଜ ଆହୁରି ଜାଗି ଉଠନ୍ତୁ, ଆହୁରି ଅନିସନ୍ଧିତ୍ସୁ ହୁଅନ୍ତୁ, ଏମିତି କିଛି ଚିପ୍ସ, ସେନ୍ସର ଲଗାଇବା ଆମେ ଆମର ଏଇ ଏଆଇ ଦେହରେ, ଯାହା ଆହୁରି ଉନ୍ନତରୁ ଉନ୍ନତଶୀଳ ହୋଇଯିବ ଏବଂ ତାହା ମନୁଷ୍ୟର ଆଜ୍ଞାବହ ଭୃତ୍ୟ ପରି ଯନ୍ତ୍ରଚାଳିତ ମାନବଟା ଯନ୍ତ୍ରଚାଳିତ ଆଜ୍ଞାବହ ଭୃତ୍ୟ ପରି ସମସ୍ତ କାର୍ଯ୍ୟ କରିବ। ଆଜ୍ଞା, ଆମେ ଚୁପଚାପ ବସି ସେ ମଜାକୁ ଆମେ ଏନ୍ଜୟ କରିବା। ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ବନ୍ଧୁଗଣ, ମୁଁ ଶେଷରେ ଗୋଟିଏ ମାତ୍ର ଧାଡ଼ିରେ ମୋର ଉପସଂହାରକୁ ରଖିବି। ଆଜି ସିରି, ଆଲେକ୍ସା ପରି ଏଆଇ, ଯାହା ଘରେ ଘରେ ପ୍ରତ୍ୟେକ ପିଲାମାନଙ୍କ ନିକଟରେ ଏହା ପରିଚିତ। ଆମେମାନେ ମୋବାଇଲ ଫୋନ୍ରେ ବର୍ତ୍ତମାନ ଯେଉଁ ଜେମିନି ବୋଲି ଏକ ଟୁଲ୍କୁ ବ୍ୟବହାର କରୁଛେ, ଗୋଟେ କୋଶ୍ଚିନ୍ର ସମାଧାନ କରିବା ପାଇଁ କହୁଛେ, ଆପେ ଆପେ ଉତ୍ତର ଆସିଯାଉଛି। ତାଠାରୁ ଅଧିକ ଅଧିକ ଉନ୍ନତମାନର ଯଦି କିଛି ଟୁଲ୍ସ ଆମର ଏଇ ଶିକ୍ଷକ ସମାଜ ମାନେ ପ୍ରସ୍ତୁତ କରିପାରିବେ, ସେମାନେ ଯଦି ଆଜିର ଛାତ୍ର ସମାଜକୁ ଅନିସନ୍ଧିତ୍ସୁ ଆହୁରି ଅନିସନ୍ଧିତ୍ସୁ କରି ସେମିତି କିଛି ଉଦ୍ଭାବନ କରିପାରିବେ, ତାହେଲେ ଦିନ ଆସିବ ମନୁଷ୍ୟ ବସିବ ଆଜ୍ଞାବହ ଭୃତ୍ୟ ପରି। ଏଇ ଯନ୍ତ୍ରଚାଳିତ ମନୁଷ୍ୟ ଏକ ଯନ୍ତ୍ର, ତାହା ମନୁଷ୍ୟର ସବୁ କାର୍ଯ୍ୟ କରିବ, ଆମେ ଧୀରେ ବସିବା। ତେଣୁ ପୂର୍ବେ ରାଜାମାନଙ୍କୁ ବିଞ୍ଚୁଥିଲେ ପାଖରେ ଠିଆ ହୋଇଥିବା ଭୃତ୍ୟମାନେ, ସଖୀମାନେ। ଆଜି ଫ୍ୟାନ୍ ବୁଲୁଛି। ଆପଣ ଯଦି ପ୍ରଶ୍ନ ପଚାରିବେ, ଫ୍ୟାନ୍ର ବଦଳ ଫ୍ୟାନ୍ କ'ଣ କେବେ ସେଇ ବୃତ୍ତିର ସ୍ଥାନ ନେଇପାରିବ କି? ହଁ, ଆଜିକାଲି କେଉଁଠାରେ ବର୍ତ୍ତମାନ ଆଉ କଲେକ୍ଟର ବସନ୍ତୁ କି ସେ ଚିଫ୍ ମିନିଷ୍ଟର ବସନ୍ତୁ ବା ମୁଖ୍ୟମନ୍ତ୍ରୀ ବସନ୍ତୁ ବା ଯିଏ ବସିଥାନ୍ତୁ ଆଜ୍ଞା, କେଉଁଠି ଆପଣ ଦେଖିଲେଣି ଯେ ତାଙ୍କ ପାଖରେ ଠିଆ ହୋଇ ଜଣେ ଲୋକ ବିଞ୍ଚଣା ତାକୁ ବିଞ୍ଚୁ ବୋଲି? ନା, ଫ୍ୟାନ୍ ଲାଗିଛି। ଫ୍ୟାନ୍ଟାରୁ ପୁଣି ଭଲ ମେସିନ୍ ବାହାରିଲା, ଏସି ମେସିନ୍ ବାହାରିଲା। ଠିକ୍ ସେମିତି ଆଜି ଶିକ୍ଷକଙ୍କ ସ୍ଥାନରେ AI machine ସବୁ କାମ କରିପାରିବ, ନିରବଚ୍ଛିନ୍ନ ଭାବେ ଖଟିପାରିବ, ତାହେଲେ ଶିକ୍ଷକର ଭୂମିକା କାହିଁ ନେଇପାରିବ ନାହିଁ? ମୁଁ ଏତିକି ରହିଲି ବନ୍ଧୁଗଣ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଶ୍ରୀ, ଜୟ ଆଲେକ୍ସା।